ଘନ ନୀଳ ଜଳରାଶିର ଲହଡ଼ି ସହିତ ଶାନ୍ତ ଉପକୂଳ ପରିବେଶ ହେଉଛି ସିଲ୍କ ସିଟି ବରହମପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଗୋପାଳପୁରର ବେଳାଭୂମି। ଆଉ ଏହାରି ବେଳାରେ ସୁଶୋଭିତ ହୋଇଛି ଝାଉଁ ଓ କାଜୁବଣ। ଗୋପାଳପୁରର ପ୍ରାଚୀନତା ଓ ଐତିହାସିକ ପୃଷ୍ଠଭୂମି ଅବଲୋକନ କଲେ ଆପଣ ପାଇବେ ଏହାର ସୁଉଜ୍ଜଳ ରୁଚିବନ୍ତ ସୁଖ୍ୟାତି ଭରା ଇତିହାସ। ସେହିପରି ଏହି ବେଳାଭୂମି ବାଣିଜ୍ୟିକ ବନ୍ଦର ଭାବରେ ପାଇଥିଲା ପ୍ରସିଦ୍ଧି। ସଦାସର୍ବଦା ଭ୍ରମଣ ପ୍ରେମୀଙ୍କ ପାଇଁ ରୋମାଞ୍ଚକର ପ୍ରତିବିମ୍ବ ଧରି ଆସିଛି ଗୋପାଳପୁରର ଶୁଭ୍ର ଚିକ୍କଣ ବାଲୁକାରାଶି। ଏଠାକାର ବିସ୍ତୀର୍ଣ୍ଣ ବେଳାଭୂମିର ସୌନ୍ଦର୍ଯ୍ୟ ସାଙ୍ଗକୁ ବତୀଘର ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ କରିଥାଏ ଆକୃଷ୍ଟ। ଯଦି ଆପଣ ଏଠାକୁ କେବେ ବି ବୁଲିବାକୁ ଆସୁଛନ୍ତି ତାହେଲେ ସି ଫୁଡ୍ ସହିତ ଜଳ କ୍ରୀଡ଼ାର ଭରପୁର ଆନନ୍ଦ ନେବାକୁ କେବେ ବି ଭୁଲିବେ ନାହିଁ। ଆଉ ଆପଣଙ୍କୁ ଏକ ନୂତନ ଅନୁଭୂତି ପ୍ରଦାନ କରିବ ଇକୋ ରିଟ୍ରିଟ୍ର ରାତି ଯାପନ।